ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରାଜଧାନୀରେ ଲୋମ ଟାଙ୍କୁରା ଘଟଣା, ଯାହା କହିଲେ ବି କମ୍ ହେବ। ରାଜଧାନୀରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଯିବ। ଶନିବାର ରାତି 8:30 ବେଳେ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ବୁଲା କୁକୁର ସହ ନିଜର ଯୌନ କ୍ଷୁଧା ମେଣ୍ଟାଇବାକୁ ଉଦ୍ୟମ କରିଥିଲେ। ସୋସାଇଟିର କିଛି ବ୍ୟକ୍ତି ଏ ଦୃଶ୍ୟ ଦେଖି ସିକ୍ୟୁରିଟି ଗାର୍ଡ଼କୁ ଅଟକ ରଖିଥିଲେ। ଜଣାଇଥିଲେ ଆନିମଲ୍ ୱେଲଫେୟାର ଟ୍ରଷ୍ଟ ଏକାମ୍ର ସଂଗଠନକୁ। ଆଜି ସଂଗଠନ ପକ୍ଷରୁ ଇନଫୋସିଟି ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ଼କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଓୟୁଏଟିକୁ ନିଆଯାଇ କୁକୁର ଡାକ୍ତରୀ ମାଇନା କରାଯାଇଛି। ରିପୋର୍ଟ ଆସିବା ପରେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଇନଫୋସିଟି ଥାନା ପକ୍ଷରୁ ସୂଚନା ମିଳିଛି।